ଦୀର୍ଘ ଦିନ ଧରି କରୋନା ମହାମାରୀର ଡର ଭୟକୁ ଖାତିର ନ କରି ନୀଳାଦ୍ରି ବିହାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ତାଙ୍କର ସେବା କାର୍ଯ୍ୟ ପାଇଁ ଭୁବନେଶ୍ୱର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍ତର ଜୋନ୍ର ଡେପୁଟି କମିଶନର ଶ୍ରୀଯୁକ୍ତ ପୁରନ୍ଦର ନନ୍ଦ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁବରାଜ ସ୍ୱାଇଁ, ଡକ୍ଟର ତୁମିଶା ମିଶ୍ର, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ପରିଚାଳକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ଡିଷ୍ଟ୍ରିକ୍ଟ ସେଣ୍ଟର ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରଜତ କୁମାର କର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତି, 8 ନମ୍ବର ୱାର୍ଡର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଉପସ୍ଥିତ ଥିଲେ। ଶେଷରେ ଚିତ୍ତରଞ୍ଜନ ଦାସ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।